ବୁମ୍ ଦେଖିବାର କଣ ଅଛି? ପାଟି କେମିତି ପ୍ରଥମେ ତ ମୁଁ ବାହାରୁ ଆସିଲି, ମୁଁ କହିପାରିବିନି କ'ଣ ଅଭିଯୋଗ ତାଙ୍କର। ଆପଣମାନେ ସମସ୍ତଙ୍କୁ ହାତ ଧରି ଗୋଟେ ଛୋଟିଆ ପ୍ରଶ୍ନଟି ପଚାରିବାକୁ ଚାହୁଁଛି। ମୋ ପିତାଙ୍କର ଦେହ ବିଲକୁଲ ଭଲ ନାହିଁ, ଡାୟାଲିସିସ୍ ଚାଲିଛି। ଆପଣମାନେ ଦେଖୁଛନ୍ତି ସବୁବେଳେ ଏଇଠି ରହୁଛନ୍ତି, ବାପା ଗଲାବେଳେ ବି ଦେଖୁଛନ୍ତି ଟ୍ରିଟମେଣ୍ଟ ପାଇଁକି, ଆସିଲାବେଳକୁ ଦେଖିଲେ ମୁଣ୍ଡ ଜାଣା। ମୋର ସବୁ ଗଣମାଧ୍ୟମ ଗୋଟିଏ ପ୍ରଶ୍ନ, ଛୋଟିଆ ପ୍ରଶ୍ନ ଆଜ୍ଞା। ମ୍ୟାଟର ଇଜ୍ ସବ୍ ଜୁଡିସ୍ଡ, ନ୍ୟାୟାଳୟର ଦ୍ୱାରସ୍ଥ ଆମେ ଦୁଇ ଜଣ ଯାକ ହେଇଛୁ। ଯେକୌଣସି ଆମର ପର୍ସନାଲ ମ୍ୟାଟର, ସେଇଟା ନ୍ୟାୟାଳୟର ଉପରେ ଭରସା ରଖନ୍ତୁ। ସେ ତ ଉଚିତ ନ୍ୟାୟ ଦେବେ, ଯିଏ ଦୋଷୀ ସେ ଦଣ୍ଡ ପାଇବ, ଯିଏ ନ୍ୟାୟରେ ଥିବ ସେ ଜିତିବ। କିନ୍ତୁ କାଲିକା ତାରିଖରେ, କାଲିକା ସମୟରେ ଯେତେବେଳେ ପ୍ରମାଣ ହୋଇଯିବ କି ମୋ ପରିବାର ବା ମୁଁ ଆମେମାନେ ସତ କହୁଥିଲୁ ବୋଲି, ଏବଂ ପ୍ରତ୍ୟେକଟି କଥା ଆମର ସତ ଏବଂ ଆମ ସାମ୍ନାରେ ଯେଉଁ ଅଭିଯୋଗ ସବୁ ଆସୁଛି ସବୁ ମିଛ ବୋଲି, ଆଉ ବର୍ତ୍ତମାନ ଆପଣମାନଙ୍କର ଏଇଭଳି ଭାବରେ ଯେଉଁ ଟିଆର୍ପି ଲଢ଼େଇ ଯୋଗୁଁ ଯଦି ମୋର ପିତାଙ୍କର ଦେହ କିଛି ଅଧିକ ଖରାପ ହୁଏ, ତାହେଲେ ଆପଣମାନଙ୍କ ଭିତରୁ କେଉଁ ଗଣମାଧ୍ୟମ ଦାୟିତ୍ୱ ନେବାକୁ ରେଡି ଅଛି ମୋତେ କହିବେ କି? ପ୍ଲିଜ୍ କହିବେ କି ଆପଣମାନଙ୍କର କେହି? ପ୍ଲିଜ୍ ଡୋଣ୍ଟ ଡୁ ଦିସ୍ ଡର୍ଟି ପଲିଟିକ୍ସ ହିୟର୍ ଇନ୍ ଫ୍ରଣ୍ଟ ମାଇ ହାଉସ୍। ମାଇ ଫାଦର୍ ଇଜ୍ ଅନ୍ୱେଲ୍। ମୁଁ ହାତ ଯୋଡ଼ିକି ଆପଣମାନଙ୍କୁ ଅନୁରୋଧ କରୁଛି, ବହୁତ ହେଇଗଲାଣି ଆଜ୍ଞା। ମୁଁ ଯେତେବେଳେ କାଲି ଗଣମାଧ୍ୟମରେ ଗୋଟେ ପ୍ରେସ୍ ରିଲିଜ୍ ଦେଇସାରିଛି କି ଏଇଟା ମୋର ପରିବାର କଥା, ଆମର ଏଇଟା ପ୍ରଥମ ବାହାଘରନ ଯେଉଁଟା ଭାଙ୍ଗୁଛି ଆଜ୍ଞା, ଶେଷ ବି ହେବ ନାହିଁ, ଭଗବାନ କରନ୍ତୁ ଶେଷ ହଉ କିନ୍ତୁ ହେବ ନାହିଁ। କିନ୍ତୁ ତାକୁ ଆପଣମାନଙ୍କୁ କ'ଣ ମଜା ମିଳୁଛି ଏଇଭଳି ଭାବରେ ତାକୁ ଦର୍ଶାଇବାର? ଘର ବାହାରେ ଏତେ ସଂଖ୍ୟାରେ ଏଠି ଅଛନ୍ତି, ଆଉ ଯଦି ସିମ୍ପଲ୍ କ୍ୱେଶ୍ଚିନ୍ ଥ୍ରୁ ୟୁ ଟୁ ମ୍ୟାଡ଼ାମ୍, ଅନେବଲ୍ ମ୍ୟାଡ଼ାମ୍, ଯଦି ଡୋମେଷ୍ଟିକ୍ ଭାଇଲେନ୍ସ ହେଉଛି ତାହେଲେ ମୋ ଘରେ ରହିବାର ମାନେ କ'ଣ ହେବି? ତାଙ୍କ ପରିବାରକୁ ମୁଁ ଅନୁରୋଧ କରୁଛି, ତାଙ୍କର ଝିଅଙ୍କୁ ତାଙ୍କ ଭଉଣୀକୁ ସେମାନେ ରକ୍ଷା ଦିଅନ୍ତୁ। ଯଦି ଆମେ ଏତେ ହଇରାଣ ତାଙ୍କୁ କରୁଛୁ, କେମିତି ଅଛନ୍ତି, କେଉଁ ଇଏରେ ଘରେ ଅଛନ୍ତି? ଆମ ବାପା ମାଆଙ୍କୁ ଏଭଳି ଭାବେ ବହୁତ ହେଇଗଲାଣି ଆଜ୍ଞା। ମୋର ଗୋଟେ ଛୋଟିଆ ଭୁଲ ନିଷ୍ପତ୍ତି ଯୋଗୁଁ ମୋ ପରିବାର ଅନେକ ବର୍ଷ ହବ ଭୋଗିସାରିଛି। ମୁଁ ଆପଣମାନଙ୍କୁ ପ୍ଲିଜ୍ ଦେବାଶିଷ, ୟୁ ଡୋଣ୍ଟ ପ୍ଲେ ୟୋର ପର୍ସନାଲ ଏଜେଣ୍ଡା ହିୟର, ପଲିଟିକାଲ ଏଜେଣ୍ଡା। ଦେବାଶିଷ, ଏଭ୍ରି ୱାନ୍ ନୋ ଆବାଉଟ୍ ୟୁ, ସମସ୍ତଙ୍କୁ ଜଣା ତମର ଉଦ୍ଦେଶ୍ୟ, ତମ ପଛର ଲୋକଙ୍କର ଉଦ୍ଦେଶ୍ୟ ନୋ। ଆପଣ ମଝିରେ ନ କୁହନ୍ତୁ, ଯଦି ମୋର ଅନୁରୋଧ ହେଲା ଆପଣଙ୍କୁ ତାର କିଛି ତ ଭାଲ୍ୟୁ ରଖନ୍ତୁ। ମୋର ଆଜ୍ଞା ଗୋଟିଏ ଅନୁରୋଧ, ମ୍ୟାଟର ଇଜ୍ ସବ୍ ଜୁଡିସ୍, ନ୍ୟାୟାଳୟକୁ ଡିସାଇଡ୍ କରିବାକୁ ଦିଅନ୍ତୁ। କୋର୍ଟର ଦ୍ୱାରସ୍ଥ ମୁଁ ବି ହେଇଛି, ସେ ବି ହେଇଛନ୍ତି, ଦୁଇ ଜଣକୁ ସେତିକି ସ୍ପେସ୍ ଦିଆଯାଉ ପ୍ଲିଜ୍। ଆଉ ଏଭଳି ଫେକ୍ ଜିନିଷକୁ ଆପଣମାନେ ଦୟା କରିକି ତାକୁ ଯେତେ ରଙ୍ଗ ଲଗେଇକି, ଯୋଉ ସମସ୍ତଙ୍କୁ କହିବିନି ମୁଁ ଆଜ୍ଞା, ବିକଜ୍ ଆଇ କ୍ୟାନଟ୍ ବ୍ଲେମ୍ ଏଭ୍ରି ୱାନ୍, ସବୁ ଗଣମାଧ୍ୟମ ସେଭଳିଆ ନୁହନ୍ତି। କିନ୍ତୁ ଯୋଉ ହାତ ଗଣିକ ଜଣେ ତ କେତେ ଜଣ ଏଇଭଳିଆ ମାନେ ଦୁଃସାହସ କରୁଛନ୍ତି, ମୋର ସେମାନଙ୍କୁ ଅନୁରୋଧ, ପ୍ଲିଜ୍ ଡୋଣ୍ଟ ଡୁ ଦିସ୍। ଯାହାଦ୍ୱାରା ଗୋଟେ ପରିବାର ଉପରେ ଯାହା ବିତୁଛି ଆପଣମାନେ ହୁଏତ ଜାଣିପାରୁନଥିବେ, ସମସ୍ତଙ୍କର ପର୍ସନାଲ ଲାଇଫ୍ ଅଛି, ସମସ୍ତଙ୍କର ଘର ସଂସାର ଅଛି, ସମସ୍ତେ ମୁଁ ଜାଣିନି କେତେ ଜଣ ଆପଣମାନଙ୍କ ଭିତରୁ ବିବାହିତ। ସବୁ ସମ୍ପର୍କରେ ଭାଇ ଭାଇ ଭିତରେ, ଭାଇ ଭଉଣୀ ଭିତରେ, ବାପା ମା ଭିତରେ, ବାପା ପୁଅ ଭିତରେ, ସମସ୍ତଙ୍କ ଭିତରେ କେତେବେଳେ ବେଳେବେଳେ କିଛି ତିକ୍ତତା ଆସେ। ତ ଯଦି ସେମିତି କିଛି ଗୋଟେ ବଡ଼ ଘଟଣାର ତିକ୍ତତା ଆସିଛି, ମୁଁ ତ ଆପଣମାନଙ୍କ ପାଖକୁ ଆସିନି ଆଜ୍ଞା, ମୁଁ ତ ଆପଣମାନଙ୍କୁ ନିମନ୍ତ୍ରଣ ଦେଇନି ଆଜ୍ଞା, ଆସନ୍ତୁ, ମୋ କଥା ଶୁଣନ୍ତୁ, ମୋର ଯେବେ ଦବାର ହବ ମୁଁ ଆପଣଙ୍କୁ କହିବି। କାରଣ ଆପଣମାନେ ଗଣମାଧ୍ୟମ, ଆପଣଙ୍କ ମାଧ୍ୟମରେ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ। ଆପଣମାନଙ୍କୁ ବି ଅନୁରୋଧ, ଗଣମାଧ୍ୟମ ମର୍ଯ୍ୟାଦାକୁ ପ୍ଲିଜ୍ ରଖନ୍ତୁ। ମୁଁ ବି ଗୋଟେ ଗଣମାଧ୍ୟମ ପରିବାର, ଜର୍ଣ୍ଣାଲିଷ୍ଟ ପରିବାର, ମୁଁ ବି ଜଣେ ପିଲା, ପ୍ଲିଜ୍ ମୋ ବାପା ମାଙ୍କର ଦେହ ଭଲ ନାହିଁ, ଏଭଳି ଫେକ୍ ଆଲିଗେସନ୍ସକୁ ଏହି ସମୟରେ ଦୟାକରି ଆପଣମାନେ ଏଭଳି ଭାବରେ କଭର କରିକି, ମୋ ବାପା ଘରେ ଯାଇକି ମୋତେ ପଚାରୁଛନ୍ତି କ'ଣ ହେଇଛି କିରେ, କ'ଣ ହେଇଛି କିରେ, ତୁ ମୋତେ ଲୁଚଉଛୁ କିଛି, ତୁ ମୋତେ ଲୁଚଉଛୁ କିଛି, କ'ଣ ହେଇଛି କିରେ, ହିଜ୍ ହେଲ୍ଥ ଇଜ୍ ନଟ୍ ୱେଲ୍। ଆଉ ମୋ ବାପା ମୋ ପାଇଁ ଭଗବାନଠୁ ବଳିକି ଆଜ୍ଞା, ମୋ ବାପା ମାଙ୍କର କିଛି ଯଦି ହେଇଯାଏ ଆପଣମାନଙ୍କୁ କିଏ ସେଥିପାଇଁ ଦାୟିତ୍ୱ ନେବେ ମୋତେ ପ୍ଲିଜ୍ କହିବେ, ଯେତେବେଳେ ଆଗାମୀ ଦିନରେ ମୁଁ ସତ କହୁଛି ବୋଲି ପ୍ରମାଣ ହବ, କିଏ ଦାୟିତ୍ୱ ନେବେ? ଥ୍ୟାଙ୍କ ୟୁ ଆଜ୍ଞା, ପ୍ଲିଜ୍।